ଲୋକନାଥ ବାବୁ ବଟଗାଁର ଜଣେ ଗଣ୍ୟମାନ୍ୟ ଲୋକ। ଧନ ସମ୍ପତ୍ତିର ଅଭାବ ନାହିଁ, ଗୋଟିଏ ବୋଲି ପୁଅ ଦାମୋଦର। ପତ୍ନୀଙ୍କର ପରଲୋକ ହୋଇଯିବା ପରେ ପ୍ରୌଢ଼ ବୟସରେ ଲୋକନାଥ ବାବୁଙ୍କ ମନରେ ସଉକ ହୁଏ ଆଉ ଥରେ ବାହା ହେବାକୁ। ଗୋଟିଏ କମ୍ ବୟସର ଝିଅ ମାଳତୀକୁ ସେ ବାହା ହୁଅନ୍ତି। ଲୋକନାଥଙ୍କ ଗହଣରେ ସମୟ ବିତେଇବାକୁ ମାଳତୀକୁ ସେତେ ସୁଖ ଲାଗେ ନାହିଁ, କାରଣ ଲୋକନାଥ ତା ବାପା ବୟସର ଲୋକ। ତମେ ଖେଳିବ ଖେଳିବନି? ମତେ ଭଲ ଲାଗୁଛି। ମାଳତୀ, ଆଜି କଣ ଘର କାମ କିଛି ନାହିଁ କି? ଦାମ, ତୁ ଭଗିଆ ଘରକୁ ଯା, ମୁଁ ତାକୁ କହିଛି ଭେଣ୍ଡି ବାଇଗଣ ଦେବା ପାଇଁ, ନେଇ ଆସିବୁ। ଦୋଳିରେ ବ, ମୁଁ ଝୁଲେଇ ଦେଉଛି। ନାଇଁ, ମୋର ଘରେ କାମ ଅଛି। ଇସି ଭାସି କେଉଁ ମଦାଳସି ଅଙ୍ଗ ମୋଡ଼ଇ, ଜୁମ୍ଫା ଘନ ଘନ ଉର୍ଦ୍ଧେ ବେନିକର ଯୋଡ଼ଇ, କେବାହୁ ପ୍ରସାରି ଆଲିଙ୍ଗନ କରି ଲୋଡ଼ଇ, କେଉଁ ରସାଳସା ଭାଷା କହୁଁ କହୁ ହୁଡ଼ଇ, କେଉଁ ପିନସ୍ତନୀ ବୋଲେ ସଖି ମଲି ମଲିଟି, ନାଗର ଶୋଭା ସାଗରେ ବୁଡ଼ି ଗଲିଟି। ମାଳତୀ, ତୁ ପାଇଁ ଗୋଟେ ବହି ଆଣିଛି, କୃଷ୍ଣଲୀଳା, ପଢ଼ିବୁ। ରାଧାଙ୍କ ସହିତ କୃଷ୍ଣଙ୍କର ପବିତ୍ର ପ୍ରେମ କାହାଣୀ। ଜାଣିଛି, କୃଷ୍ଣ ଭାରି ଠକୁଆ ଆଉ ମିଛୁଆ, ଶେଷରେ ଗୋପପୁରେ ରାଧାଙ୍କୁ ଛାଡ଼ି ମଥୁରା ଚାଲିଗଲେ। ଏଇ ମୁଁ କିନ୍ତୁ ତତେ ଛାଡ଼ିକି କୁଆଡ଼େ ଯିବିନି ଲୋ, ତୁ ପୁରା ମୋ ଜୀବନ, ମୋ ପ୍ରାଣ, ମୋ ଗଳାମାଳି। କୁଆଁରପୁ ନେଇ ଆଉଛି, ଦିହେଁ ଖୋର୍ଦ୍ଧା ଯିବା, ତୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣିବା, ଆଉ ଦାମ ପାଇଁ ଗୋଟେ ଭଲ କୁର୍ତ୍ତା ଆଣିବା। ହଉ, ଆଣିବା ଆଉ। ମୁଣ୍ଡଟା ଭାରି ଜୋରରେ ବିନ୍ଧୁଛି, ଦାମ ପାଖରେ ମୋର ମଲମ ଶିଶିଟା ରହିଗଲା, ଯାଉଛି ଟିକେ ଲଗେଇ ଆସିବି। ରଘୁ, ଏ ବର୍ଷ ଚାଷଟି ସମସ୍ତଙ୍କର ଭଲ ହେଇଛି, ଏ ବର୍ଷ ପୂଜାକୁ ମାଆଙ୍କର ପୂଜା ଜାକଜମକ କରିବା। ଚାଲ ବାରିପଟକୁ ଯିବା, ପିଜୁଳି ଖାଇବା। ଚାଲ ଚାଲ ଚାଲ। ଉପର ଡାଳରେ ଯୋଉଟା ଅଛି ସେଇଟା ତୋଳ, ପୁରା ପାଚି ଯାଇଛି। ନା ମ, ହାତ ପାଉନି। ଅନେଇଲୁ, ତୁ ଠିକ ମୋ ସାନ ଭାଇଟା ପରି, ସେ ନା ପିଜୁଳି ଖାଇବାକୁ ଖୁବ୍ ଭଲ ପାଏ। ଜାଣିଛୁ, ତୋ ସାଙ୍ଗରେ ଖେଳିଲା ବେଳକୁ ମୋତେ ତା କଥା ମନେ ପଡ଼ିଯାଉଛି। ଅନେଇଲୁ, ବାଡ଼ିରେ ଗୋଟେ ଫୁଲ ଗଛ ଲଗାନ୍ତୁନି? ତୁମେ ଫୁଲ ଭଲ ପାଅ? ଫୁଲ ନା, ମୋତେ ଭାରି ଭଲ ଲାଗେ, କି ବାସ୍ନା। ବୁଦ୍ଧିଆ ଭାଇଙ୍କର କୂଅଶାଳରେ ବହୁତ ଫୁଲ ଗଛ ଅଛି, ମୁଁ ତୁମ ପାଇଁ ନେଇ ଆସିବି। ହଉ ମାଳତୀ। ଦାମ, ମାଳତୀ, ଦିହେଁ ଯୋଉ ଅଛି ଲୀଳା ଲଗେଇଛ? ଘରେ ତୋର କ'ଣ କାମ ଦେବୁ କିଛି ନାହିଁ, ଯା ଯୋ। ଦାମ, ତୁ କ'ଣ ମାଳତୀ ପଛରେ ଗୋଡ଼େଇଛୁ କିଏ ଟୋକା? ଯଦି ଆଉ ଥରେ ମୁଁ ତତେ ତା ସାଙ୍ଗରେ ଦେଖିଛି, ତୋ ପିଠିରୁ ଚମଡ଼ା ଉତାରିଦେବି, ମନେ ରଖିଥା।
ଯଦି ଆଉ ଥରେ ମୁଁ ତତେ ତା ସାଙ୍ଗରେ ଦେଖିଛି ତୋ ପିଠିରୁ ଚମଡ଼ା ଉତାରି ଦେବି ମନେ ରଖିଥା। ଫୁଲ ନା ମତେ ଭାରି ଭଲ ଲାଗେ କି ବାସ୍ନା। ନିଅ ମୁଁ ତମ ପାଇଁ ଫୁଲ ଆଣିଛି। ହଇରେ ଗାମୁଛାରେ କ'ଣ ଆଣିଛୁ କିରେ କ'ଣ ଆଣିଛୁ କହୁଛୁ ପରା ରେଖା ଦେଖେଇବୁନି ଫୁଲ ଫୁଲ କାହା ପାଇଁ ଆଣିଛୁ ଆରେ ପଚାରୁଛି ଫୁଲ କାହା ପାଇଁ ଆଣିଛୁ ମାଳତୀ ପାଇଁ ଫୁଲ ଆଣିଛୁ ନା ଭାଇ କେତେ ଥର ତତେ ମନା କରିଛି ମାଳତୀ ସାଙ୍ଗେ ମିଳାମିଶା କରିବୁନି ବୋଲି ରହ ତତେ ଦଉଛି କେତେ ଥର ମନା କରିଛି ମାଳତୀ ସାଙ୍ଗେ ମିଳାମିଶା କରିବୁନି ବୋଲି କେତେ ଥର ମନା କରିଛି କେତେ ଥର ମନା କରିଛି ଫୁଲ ଆଣିଛି ଫୁଲ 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 ଆଣିଛି ମାଳତୀ ସଉକି ଦେଖ ସଉକି ସଉକି ଫୁଲ ଆଣିଛି ଫୁଲ ଚାଲେ ପାଣୁ ମିଶ୍ରେ ତମ ମାମୁଁ ଛୋଟବେଳେ ମୁଁ ତମକୁ ଥରେ ଦେଖିଥିଲି ନନା କହୁଥିଲେ ସେ ଖଡ଼ଗପୁର ରେଲବାଇରେ କାମ କରନ୍ତି କୁଆଡ଼େ ଯାଉଥିବେ ବୋଧେ ଯାଏ ମୁଁ ତମକୁ ଟିକେ ଦେଖା କରିଦିଏ ଆପଣ ମାମୁଁ ପାଣୁ ମିଶ୍ରକୁ ଜାଣନ୍ତି ଦାମକୁ ଗାଁ ସାରା କେତେ ଖୋଜିଲି ପାଇଲି ସେ ଗଲା କୁଆଡେ ମୁଁ କିଛି ଜାଣିନି ତୁ ଜାଣିନୁ ତ ଆଉ ଜାଣିବ କିଏ ତାର ଭଲ ମନ୍ଦ କଥା ତୁ ବୁଝୁଥିଲୁ ନା ତା ସାଙ୍ଗରେ କେତେ ସରାଗରେ ମିଳାମିଶା କରୁଥିଲୁ ବସୁଥିଲୁ ଉଠୁଥିଲୁ ବସୁଥିଲେ ଉଠୁଥିଲି ବୋଲି ତ ତମ ମାନଙ୍କୁ ପାପ ଛୁଇଁଲା ନା ମୁଁ ତାକୁ ମୋ ସାନ ଭାଇଟା ପରେ ଦେଖୁଥିଲି ମୋ ପାଇଁ ଫୁଲ ଆଣିଦେଇଥିଲା ବୋଲି ତମେ ତାକୁ କେତେ ବାଡ଼େଇଲ ବାପ ହେଇ ପୁଅକୁ ଏମିତି ବାଡ଼ାଏ
କି ଦୋସ୍ତ କରିଥିଲା ସିଏ ତମର ଜାଣିନି, ଆଉ ସିଏ ଘରକୁ ଆସିବ କି ନାହିଁ। ମାମୁଁ, ମୋର ତ କେହି ଭଉଣୀ ନାହାନ୍ତି। ପୁଣି ଏ ପିଲାଟା ବେକର ପୋଇତା, ବ୍ରାହ୍ମଣ ପିଲାଟା, ବୋଧେ ଘରୁ ପଳେଇ ଆସିଛି। ବାବୁ ଦୀନବନ୍ଧୁ କୁଲି କଣ୍ଟ୍ରାକ୍ଟର, ତୋତେ ପଇସା ଏତେ ଦାଦନ ଶ୍ରମିକ ଯୋଗାଡ଼ କରିବାକୁ ପଡ଼ିଥାଏ, ତୋ ଭାଗ୍ୟ ଆଜି ଖୁବ୍ ଭଲ। ଏ ଟୋକାଟା ଆପଣା ଛାଏଁ ତୋତେ ଧରା ଦେଇଛି, ତୁ ଜମାରୁ ହାତ ଛଡ଼ା କରନା। କ'ଣ ଯା, ତୋ ନାଁଟା କ'ଣ, ତ ମୁଁ ଭୁଲି ଯାଇଛି। ଦାମୋଦର। ଓହୋ, ଦାମୋଦର, ପାଣି ପିଇବ? ଆଉ ଦୀନବନ୍ଧୁ, ଏଥର କେତେ ଜଣ କୁଲି ଆଣିଛ? ଦଶ ଜଣ। ଦଶ ଜଣ? ମୁଁ ପରା ତମକୁ 40-50 ଜଣ ଆଣିବାକୁ କହିଥିଲି, ତମେ 10 ଜଣ କାହିଁକି ଆଣିଲ? ଆଜ୍ଞା, ଦାଦନ ଖଟିଆକୁ ଓଡ଼ିଶାର ଲୋକମାନେ କେହି ମଙ୍ଗୁନାହାନ୍ତି। ଆଜ୍ଞା, ମୋ ପାଖରେ ମିଛ କଥା କୁହନି, ବୁଝିଲ? ମୁଁ ଜଣେ ଓଡ଼ିଆ, ଆଉ ମୋ ଘର ହେଉଛି ଓଡ଼ିଶାର କଟକ ଜିଲ୍ଲାରେ। ମୁଁ ଜାଣେ ଓଡ଼ିଆମାନଙ୍କ ଘରେ ଖାଇବାକୁ ଗଣ୍ଡେ ଦାନା ନାହିଁ। କଥା ସତ ଯେ ଆଜ୍ଞା, ହେଲେ ଟିକେ ଅପେକ୍ଷା କରନ୍ତୁ, ବନ୍ୟା ଟିକେ ମରୁଡ଼ିଟେ ହୋଇଗଲେ 50 କ'ଣ 100 ଲୋକ ଆଣିକି ମୁଁ ଠିଆ କରେଇଦେବି। ଆରେ ଦୀନବନ୍ଧୁ ବାବୁ, ନମସ୍କାର। ସେ କିଏ? ସେ ଆମ ଗାଁର ପିଲାଟିଏ। କ'ଣ କରୁଛି? କିଛି ନାହିଁ, ଘରେ ଅଛି। ତାକୁ ମୋ ପାଖରେ ଛାଡ଼ିଦିଅ, ଘର କାମ କରିବାକୁ ମୋର ଗୋଟେ ପିଲାଟିଏ ଦରକାର। ତୁ ମୋ ପାଖରେ ରହି କାମ କରିବୁ ପୁଅ। ଆଜ୍ଞା। ତୋ ନାଁ କ'ଣ? ଦାମ, ଦାମୋଦର। ବୋଉ ବୋଉ, ସିଏ କିଏ? ସିଏ ସିଏ ଦାମୋଦର, ଆମ ଘରେ ରହିବ, ଆଉ ତୋ ସାଙ୍ଗରେ ସିଏ ଖେଳିବ। ଆସ ଆସ, ଖେଳିବା ଆସ। ଯା ଦାମ, ରମା ସହିତ ଭିତରକୁ ଯା। କୌଶଲା, ରମା ଶୋଇଛି, ଏ ଯାଇ ଉଠିନି। କାଲି ରାତିରେ ଅନେକ ଡେରିରେ ଶୋଇଛି, ଦାମ ସହିତ ପୁରା ଲୁଡ଼ୁ ଖେଳୁଥିଲା। ମା, ଏଠିକାର ସୁନା କାନ ଫୁଲଟେ ପଡ଼ିଛି। କାଇଁ ଦେଖି ଦେଖି, ଶୁଭ ଲକ୍ଷଣର ପିଲାଟେ ହେଇଠି ଦେଖିଲ? କାଲି ମୁଁ ଘରେ ସବୁ ଜାଗା ଖୋଜିଛି, ହେଲେ ମୋତେ ମିଳିଲାନି, ୟାକୁ ହିଁ ମିଳିଲା। ହଉ ବାବା, ତୁ ଯା କାମ କରିବୁ ଯା। ଖାଲି ଶୁଭ ଲକ୍ଷଣର ନୁହଁ, ସଚ୍ଚୋଟ ମଧ୍ୟ, ମନରେ ଟିକେ ହେଲେ ଲୋଭ ନାହିଁ, ଭାରି ସତ୍ୟବାଦୀ। ମା, ମା, କ'ଣ ହେଲା? ଏ ନିଅନ୍ତୁ, ଝୁଡ଼ଙ୍ଗ 4 ଅଣାର, ଆଳୁ 8 ଅଣାର, କୋବି 8 ଅଣାର, ଲଙ୍କା ଅଣାକର, ଧନିଆ ଅଣାକର,
ଓ ବିଲାତି ବାଇଗଣ 4 ଅଣାର ସବୁ ମିଶିକି ହେଉଛି 10 ଟଙ୍କା। ଆପଣ ମୋତେ 2 ଟଙ୍କା ଦେଇଥିଲେ, ଏଇ ନିଅନ୍ତୁ ବାକି 6 ଅଣା। କୌଶଲା, ଆମ ଦାମ ତ ହିସାବ ପତ୍ରରେ ଭାରି ବିଚକ୍ଷଣ, ଦେଖୁନ ମୁହେଁ ମୁହେଁ ସବୁ ହିସାବ ଦେଇଦେଲା। ତମେ ଗୋଟେ କାମ କର, ତମ ଘର କାମ ପାଇଁ ଆଉ ଗୋଟେ ପିଲା ଯୋଗାଡ଼ କର, ମୁଁ ଏକୁ ମୋ ଅଫିସରେ ରଖିବି, ଆଉ ସେ ମୋ ହିସାବ ପତ୍ର ସବୁ ବୁଝିବ। ଦାମୋଦର ବାବୁ, ମୋର ଗତଥର 20 ଟଙ୍କା ବାକି ଥିଲା। ବୁଝିଲ କୌଶଲା, ଆମ ଦାମୋଦର ଭାରି ବିଚକ୍ଷଣ ପିଲା, ଅତି ସରଳ, ନିର୍ଲୋଭୀ, ପ୍ରଭୁଭକ୍ତ, ଜାତିରେ ପୁଣି ବ୍ରାହ୍ମଣ। ବର୍ଷେ ହେଲା ଅଫିସରେ କାମ କଲାଣି, ହେଲେ ଗୋଟେ ହେଲେ ବି ଭୁଲ ମୁଁ ଆଜି ପର୍ଯ୍ୟନ୍ତ ତାର ଦେଖିନି। ଏମିତି ଗୁଣବନ୍ତ ପିଲାକୁ ଭଗବାନ ଆଣି ଆମ ପାଖରେ ଜୁଟେଇ ଦେଲେ। ମୁଁ ଗୋଟେ କଥା ଭାବୁଛି, ଆଚ୍ଛା ଆମ ରମା ସହିତ ଯଦି ତାର ବାହାଘର କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା? ମୁଁ ବି ଠିକ୍ ସେଇ କଥା ଭାବୁଥିଲି, ତମେ ମୋ ମନ କଥା କହିଦେଲ। ଆଚ୍ଛା, ଅନାଥ ଆଶ୍ରମରେ ଏବେ କେତେ ପିଲା ଅଛନ୍ତି? ଏବେ 30 ଜଣ ଅଛନ୍ତି ବାବୁ। ଏମିତି ଆପଣଙ୍କ ସାହାଯ୍ୟ ସହଯୋଗ ରହିଲେ ଆମେ ନିଶ୍ଚୟ ଧନ୍ୟ ହେବୁ। ମୁଁ କେହି ନୁହେଁ, ସବୁ ସେ ବଡ଼ ଠାକୁରଙ୍କ ଆଶୀର୍ବାଦ, ଚିନ୍ତା କରନ୍ତୁନି। ନମସ୍କାର ଆଜ୍ଞା। ଯଦି ଆଉ ଥରେ ମୁଁ ତତେ ତା ସାଙ୍ଗରେ ଦେଖିଛି, ତୋ ପିଠିରୁ ଚମଡ଼ା ଉତାରିଦେବି। ଆ, ପିଠିରେ ଔଷଧ ତେଲଟା ଲଗେଇଦେବି, ତୁ ତାହେଲେ ନିଜେ ଲଗା। କ'ଣ ଚିନ୍ତା କରୁଛ? ନାଇଁ, କିଛି ନାହିଁ। ମୁଁ କେତେବେଳେ ଆସି ଛିଡ଼ା ହେଇଛି ତମକୁ ଜଣା ନାହିଁ, ଲୁଚାଅନି, କୁହ କ'ଣ ଭାବୁଥିଲ? ରମା, ଦେଖ ସମୟ କେମିତି ଗଡ଼ି ଚାଲିଛି, ଦେଖୁ ଦେଖୁ 10 ବର୍ଷ ବିତିଗଲା। ତମ ବାପା ଚାଲିଗଲେ, ଜାଣେ ନା ମୋ ବାପା କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କରି କଥା ଭାବୁଥିଲି। ବୋଉ ପୁରୀରେ ଚିଠି ଦେଇଛି, ଲେଖିଛି ଆମ ଦୁଇଙ୍କୁ ଯିବାକୁ। ତମ ଗାଁ ତ ପୁରୀ ଯିବା ରାସ୍ତାରେ ପଡ଼େ, ଆଗ ବାପାଙ୍କୁ ଦେଖିବା, ତାପରେ ବୋଉକୁ। ନା, ଆଗ ବୋଉଙ୍କୁ ଦେଖା କରିବା, ତାପରେ ଆମ ଗାଁକୁ ଯିବା। କାହିଁକି? ଜାଣେ ନା ବାପା ଆଉ ଥିବେ ନା। ଠିକ୍ ଅଛି। ବୋଉ, ତୁ ଆମ ସହିତ କଲିକତା ଯାଏ କିଛି ଦିନ ରହିଆସିଲେ ହୁଅନ୍ତାନି?
ଆରେ ନା ରେ, ଶ୍ରୀକ୍ଷେତ୍ରରେ ଆମର ପ୍ରାଣ ଯାଉ ବୋଲି ତୋ ବାପା ଏ କୋଠା ତିଆରି କରିଥିଲେ, ସିଏ ତ ରହିଲେନି। ଶ୍ରୀକ୍ଷେତ୍ରରେ ଅନ୍ତତଃ ମୋର ପ୍ରାଣ ଯାଉ, ମୁଁ କଲିକତା ଯାଇପାରିବିନି। ତମମାନେ ଆସି ବରଂ ମୋତେ ଏଇଠି ଦେଖା କରିଦେଇଯିବ। ଜଗନ୍ନାଥ ତମ ଦୁଇ ଜଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଚ୍ଛା ଦାମ, ତମେ ଗାଁକୁ ଗଲେ ତମ ବାପା ମାଆଙ୍କୁ ମୋର ପ୍ରଣାମ ଜଣାଇଦେବ। ହେଲେ ତମେମାନେ ଗାଁକୁ ଯିବ କେମିତି? ମା, ଏଇଠୁ ରେଳଗାଡ଼ିରେ ଖୋର୍ଦ୍ଧା, ଖୋର୍ଦ୍ଧାଠୁ ବଟଗାଁ କୋଷେ ବାଟ, ଗୋରୁ ଗାଡ଼ିରେ ଚାଲିଯିବୁ। ହଉ, ଆସୁଛୁ ମା। ମଉସା ନମସ୍କାର। ନମସ୍କାର। ତୁ ଦାମୁଟିରେ? ଆଜ୍ଞା। 10 ବର୍ଷ ହେଲା ତୁ କେଉଁଠି ଥିଲୁ କିରେ ବାପ? ତୋତେ ଝୁରି ଝୁରି ତୋ ମା ମାଳତୀ କେବେଠୁ ମରିଗଲାଣି, ଆଉ ତୋ ବାପ ଦାମ ଦାମ କହି ମଲା ସେଥିରେ ପଡ଼ିଛି, ବହୁତ ଯନ୍ତ୍ରଣା ଭୋଗୁଛି, ଜୀବନ ଯାଉନି। ଯାହା ଯାହା ତୁ ଭଲ କରିଛୁ ବାପା, ଠିକ ଟାଇମ୍ରେ ଆସିଛୁ। ଚାଲ ବାପା, ବାପା ଏଇ ଦେଖ ମୁଁ ଦାମ, ଇଏ ବାପା ତମ ବୋଉ ରମା। ବାପା ଦାମରେ? ହଁ ବାପା। ମାଳ ତ ନାହିଁ ରେ, ତତେ ଝୁରି ଝୁରି ଆର ତାରିଖ ଚାଲିଗଲାଣି। ଆମ ପାଣ ମିଶ୍ର ଘରକୁ ଯାଇଥିବ ଭାବି ଖଡ଼ଗପୁର ଯାଇଥିଲି, ହେଲେ ତୋ ଯିବାର ବର୍ଷକ ଆଗରୁ ସିଏ ଚାଲିଯାଇଛନ୍ତି। ମୋ ପାପିଟା ଯାହା ଖାଲି ବଞ୍ଚି ରହିଛି, ମୋତେ କ୍ଷମା କରିଦେବ ବାପା। ନାଇଁ ବାପା, ତମେ ସେମିତି କୁହନି ବାପା। ଏଇ ଦେଖ ମୁଁ ଆସିଯାଇଛି ବାପା, ତମକୁ ଡାକ୍ତର କବିରାଜ ଲଗେଇ ମୁଁ ତମକୁ ଭଲ କରିବି ବାପା। ହଁ ବାପା। ମୋ ବୋଉ, ତମେ ଦିନ ମୋ ପାଖକୁ ଆସ। ହଁ ବାପା। ସୁଖରେ ବାପା, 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 ବାପା। ଦାମୋଦର ବାବୁ ମହାସମାରୋହରେ ପିତାଙ୍କର ଶୁଦ୍ଧକ୍ରିୟା କଲେ। ବାପର ମାଡ଼ ଖାଇ ଥରେ ଯେପରି ଗାଁରୁ ପଳେଇଥିଲେ, ପୁଣି ଆଉଥରେ ବଟଗାଁ ଛାଡ଼ି ଚାଲିଗଲେ। କିନ୍ତୁ ସେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଗଲେ ଯେ ସେ ପୁଣି ଆସିବେ। ଖୋର୍ଦ୍ଧା ଷ୍ଟେସନରେ ପୁଣି ସେଇ ଲୋକଟି ସାଙ୍ଗେ ଦାମୋଦରର ଦେଖା ହେଲା। ସେ ପୁଣି ସେପରି ପାଣୁମିଶ୍ରେ ପାଣୁମିଶ୍ରେ ବୋଲି ଡାକ ପକାଉଥିଲା। ତୁମେ ପାଣ ମିଶ୍ରେ ବୋଲି କାହାକୁ ଡାକୁଛ? ସେ ପାଣ ମିଶ୍ରେ ବୋଲି ଡାକୁନି ଆଜ୍ଞା, ସେ ପାନ ବିଡ଼ି ସିଗାରେଟ୍ ବୋଲି ଡାକୁଛି। ସେ ଶବ୍ଦଗୁଡ଼ାକ ଏମିତି ମିଶେଇ କହୁଛି ଯେ ଆପଣଙ୍କୁ ପାଣ ମିଶ୍ରେ ବୋଲି ଶୁଭୁଛି। ତୁମର ଏଇ ପାଣ ମିଶ୍ରେ ଡାକଟା ମୋ ଭାସି ଯାଉଥିବା ଜୀବନକୁ କୂଳରେ ଲଗାଇଦେଲା। ଏଇ ନିଅ 10 ଟଙ୍କା, ଭଗବାନ ତୁମର ମଙ୍ଗଳ କରନ୍ତୁ।